ଆଜି ଡିସେମ୍ବର ଏକ ତାରିଖ ଯାହାକୁ ସମଗ୍ର ଦୁନିଆରେ ବିଶ୍ୱ ଏଡ଼ସ୍ ଦିବସ ଭାବେ ପାଳନ କରାଯାଏ ଏହି ଦିବସର ଉଦ୍ଦେଶ୍ୟ ଲୋକଙ୍କୁ କେମିତି ଏଡ଼୍ସ ରୋଗ ପ୍ରତି ସଚେତନ କରାଇବା ଏଡ଼୍ସର ମୁଖ୍ୟ କାରଣ ଏଚ୍ଆଇଭି ଭାଇରସ୍ ଏହି ଭାଇରସ୍ ମଣିଷ ଶରୀରର ଇମ୍ୟୁନିଟି ସିଷ୍ଟମ୍କୁ ପ୍ରଥମେ କ୍ଷତି ପହଞ୍ଚାଏ ଏହା ମଣିଷ ଶରୀରର ରୋଗ ପ୍ରତିରୋଧକ ପ୍ରଣାଳୀକୁ ଦୁର୍ବଳ କରିଦିଏ ଯାହା ଶରୀରର ଅନ୍ୟ କୌଣସି ସଂକ୍ରମଣ କିମ୍ବା ରୋଗକୁ ପ୍ରତିରୋଧ କରିବାରେ ଅକ୍ଷମ ହୋଇଯିବ ଏଚ୍ଆଇଭି ଭାଇରସ୍ ଯାହାକୁ ସମୟ ପୂର୍ବରୁ ଚିକିତ୍ସା ନକରିଲେ ଏହା ଏଡ଼ସରେ ପରିଣତ ହୋଇଯାଏ ଏପର୍ଯ୍ୟନ୍ତ ଏହି ରୋଗର କୌଣସି ପ୍ରଭାବଶାଳୀ ଚିକିତ୍ସା ନାହିଁ ସର୍ବପ୍ରଥମେ ଉଣେଇଶହ ଏକାଅଶୀରେ ଏଚ୍ଆଇଭିର ଚିହ୍ନଟ ହୋଇଥିଲା ହେଲେ ଭାରତରେ ଉଣେଇଶହ ଛୟାଅଶୀରେ ପ୍ରଥମଥର ମାମଲା ସାମ୍ନାକୁ ଆସିଥିଲା ଚେନ୍ନାଇରେ ରହୁଥିବା କିଛି ଦେହଜୀବୀଙ୍କଠାରେ ପ୍ରଥମେ ଚିହ୍ନଟ କରାଯାଇଥିଲା ସେହି ସମୟ ପର୍ଯ୍ୟନ୍ତ ଦୁନିଆର ଅନେକ ଦେଶରେ ଏଚ୍ଆଇଭି ପହଞ୍ଚି ସାରିଥିଲା ଏଚ୍ଆଇଭି ସଂକ୍ରମଣ ମାମଲା ଭାରତ ଦୁନିଆର ଦ୍ୱିତୀୟ ସ୍ଥାନରେ ରହିଛି ଚଳିତ ବର୍ଷ ମଧ୍ୟପ୍ରଦେଶର ସାମାଜିକ କର୍ମୀ ଚନ୍ଦ୍ରଶେଖର ଗୌଡ଼ଙ୍କ ଦ୍ୱାରା ଆର୍ଟିଆଇ ଦାଖଲ କରାଯାଇଥିଲା ଏଥିରୁ ଜାଣିବାକୁ ମିଳିଛି ଯେ ଦଶ ବର୍ଷରେ ଭାରତରେ ସତର ଲକ୍ଷରୁ ଅଧିକ ଲୋକ ଅସୁରକ୍ଷିତ ଯୌନ ସମ୍ବନ୍ଧ କାରଣରୁ ଏଚ୍ଆଇଭିରେ ସଂକ୍ରମିତ ହେଉଛନ୍ତି ଦୁଇହଜାର ଏଗାରରୁ ଦୁଇହଜାର ଏକୋଇଶ ମଧ୍ୟରେ ପନ୍ଦର ହଜାର ସାତଶହ ବୟାଅଶୀ ଲୋକ ଏମିତି ଅଛନ୍ତି ଯିଏ ସଂକ୍ରମିତ ରକ୍ତ ଜରିଆରେ ଏଚ୍ଆଇଭି ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଚାରିହଜାର ଚାରିଶହ ତେଇଶ ଶିଶୁ ମା'ଙ୍କ ଜରିଆରେ ସଂକ୍ରମିତ ହୋଇଛନ୍ତି ଅସୁରକ୍ଷିତ ଯୌନ ସମ୍ଭନ୍ଧ ହିଁ ଏହି ରୋଗର ମୁଖ୍ୟ କାରଣ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅନୁଯାୟୀ ଏବେ ମଧ୍ୟ ଏହି ଭାଇରସରେ ଲକ୍ଷାଧିକ ଲୋକ ସଂକ୍ରମିତ ହୋଇଛନ୍ତି ଦୁଇହଜାର ଏକୋଇଶ ଶେଷରେ ତିନି କୋଟି ଚଉରାଅଶୀ ଲକ୍ଷ ଲୋକ ଏହି ରୋଗରେ ସଂକ୍ରମିତ ହୋଇଛନ୍ତି ଏବଂ ଦୁଇହଜାର ଏକୋଇଶରେ ସମଗ୍ର ବିଶ୍ୱରେ ଏଚ୍ଆଇଭିରେ ଛଅ ଦଶମିକ ପାଞ୍ଚ ଲକ୍ଷଙ୍କ ମୃତ୍ୟୁ ଘଟିଛି ଦୁଇହଜାର ଏକୋଇଶରେ ଭାରତରେ ଏଡ଼୍ସ ମାମଲା ବାଷଠି ହଜାର ନଅଶହ ଛଅସ୍ତରି ଥିବାବେଳେ ମୃତ୍ୟୁ ସଂଖ୍ୟା ଏକଚାଳିଶ ହଜାର ନଅଶହ ଅଠଷଠି ଜଣ ରହିଛନ୍ତି ଅର୍ଥାତ୍ ପ୍ରତିଦିନ ହାରାହାରି ଶହେ ପନ୍ଦର ଜଣଙ୍କର ଏଡ୍ସ କାରଣରୁ ମୃତ୍ୟୁ ଘଟିଛିଟ୍ ଓଡ଼ିଆ